जय श्री कृष्ण सांग माने आज आसतु आम बुले आम जगदीशपुर जिलार गोरेखनाथ महाप्रभु मंदिर बुलवा तार कारिकार्य देखा बहुत सारा एंजॉय करवा जो पोखरी अच्छी पोखरी रे के बाबरे ताकु भी देखा आसतु ଘରେ ତ ମାଛ ଦେଖିବା ଏବେ ଦେଖନ୍ତୁ କେତେ ବଡ଼ ବଡ଼ ବରଗଛ ଅଛି ସେଥିରେ କେତେ ସାରା ଉଭଳ ଲମ୍ବିଛି ତା ବି ଦେଖି ନିଅନ୍ତୁ ଭଲ କି ମଝିରେ ଠିଆ ହେ ମଝିରେ ଠିଆ ପ୍ଲେଟ୍ ମଝିରେ ଶୀଘ୍ର ଏବେ ଆସନ୍ତୁ ଗୋରେଖନାଥ ମହାପ୍ରଭୁଙ୍କୁ ଦର୍ଶନ ଟିକେ କରିନେବା ଆମେ ପ୍ରାର୍ଥନା କରିବା କେମିତି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ ଶେୟାର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।